राजधानी ने बेकाबू डेंगू भुवनेश्वर रे हजारे पार करिछि डेंगू रोगी संख्या भुवनेश्वर रे मोट डेंगू रोगी संख्या 1058 को वृद्धि पाइछि बस्ती परे एबे कॉलोनी रे भयानक स्थिति जहां को नै चिंता रे राजधानी बासी भुवनेश्वर रे डेंगू उद्वेगजनक भाबे बढिबार लागिछि प्रतिदिन द्रुतगति रे डेंगू वृद्धि पाउथुआरु विभिन्न महल रु गभीर उद्वेग प्रकाश पाइछि बीएमस रो प्रस्तुति को नै विभिन्न महल रु प्रश्न उठुछि एबेठार प्रतिकार व्यवस्था करा नगले आगो को परिस्थिति अधिक बिगिडी पारे अधिक आलोचना करिबा सीधा सळख जिबा करेस्पोंडेंट सुमंत सुंदराय को निकट को सुमंत डेंगू रोगी को संख्या राजधानी रे वर्तमान चिंता रो कारण समस्त कर एवं हजारे टपी सारी छि डेंगू रोगी को संख्या किपरि ताकु रोका जाय पारिबो किपरि से सब अंचल सफा करा जाय पारिबो जोंठारे डेंगू मसा निजर वंश विस्तार करूछि सेने कि बीएमसी तरफ रो कोन सब कार्यक्रम हाथ को निया जाउछि प्रथमे जानिबा को चाहिबो बंदित आम जदि देखिबा जे बीएमसी रो कार्यक्रम उपरे एनजीओ रो कार्यक्रम उपरे बाकी सचेतनता कार्यक्रम उपरे तारे निहायती भाव रे बीएमसी रो परिबा पणिया पर प्रश्नवाच सृष्टि होईची कारण जुलाई रु अग जदि मोटामोटी भर कह जानुवारी रु जुलाई भितरे जो भली भाव रे डेंगू रोगी को संख्या थिला अगस्त तक पार करि जाईची जे बीएमसी रो तथ्य कहूची जुलाई जानुवारी रु जून भितरे केवल 10 जन डेंगू रोगी चिन्हट होईथिले जुलाई रे 575 एवं अगस्त 12 तारीख सुधा 460 पार हो गला तेणु जमापड़ी जे डेंगू रोगी संख्या दिन कु दिन बढ़ुची भुवनेश्वर नीलाद्री विहार शिखर चंडी और शैलेश्वरी विहार ता संगे कल्पना बड़गड़ को छाड़ देला पर प्रथम फेज रे सेकेंड फेज रे भुवनेश्वर रो शहर रो गलिकंदी बस्ती को माड़ जाइए डेंगू एबे किंतु टेंशन होइछि भुवनेश्वर उपकंठ अर्थात केवल उपकंठ रे 100 डेंगू रोगी चिन्हट होइछन्ति ए सरकारी तथ्य किंतु बेसरकारी चित्र अलग कारण जितेबले तीनोटी स्थान रे सरकारी भाव रे डेंगू रोगी को टेस्टिंग करा जाउछि बा सैंपल टेस्ट करा जाउछि किंतु बाकी बेसरकारी मेडिकल रे मध्य अनेक डेंगू रोगी चिन्हट होउछन्ति ता मध्य जणा पडिछि तेणु सरकारी तथ्य कहुछि जे 1058 बर्तन डेंगू रोगी भुवनेश्वर रे तेणु केउठ ना केउठ जणा पडिछि जे ये संख्या बर्तन आगु को बढ़ी जाइछि तेणु बीएमसी केवल कार्यक्रम टाकु किछि किछि वार्ड रे सीमित रखिथिला किंतु यदि आम कह कि तथाकथित एनजीओ जो मैंने बीएमसी सागर अनुबंधित तेनालीर कार्यक्रम को जारी रखें जहाँफल जो पूर्वर संख्या प्रत्येक दिन होता 60 64 65 एवं एपरिक स्थिति 50 को आसला एवं कि मझे चारिदिन तेज कमी 35 40 के आसी दुई दिन हम गत 48 घंटा थी 46 थे एवं गत काल 24 घंटा भितर बर्तमान 49 जन डेंगू रोगी चिन्हट होती तेणु जमापड़ी निहायती भाव में गोटे टेनसन दौर डेंगू तेणु राजधानीवासी को सचेतन होगा स्वास्थ्य निर्देशक कहते स्वास्थ्य निर्देशक कहवा कथा हूँ जो लोक मैंने विभिन्न काम घर रोच्च कि जाऊँगा कौन रेस्ट नौ से मैंने फुल पोशाक पिंधा उचित एवं डेंगू व्याप कारण गत वर्ष कोरोना होता है सटडाउन लकडाउन था एवं ता भितर मध्ये सप्ताहांत सटडाउन जारी रही है गत वर्ष से भली भाव डेंगू रो प्रादुर्भाव देखा मिलनता ए वर्ष से भली सप्ताहांत सटडाउन जारी रही कोरोना द्वितीय लहर जारी रही तेणु कहीं डेंगू बढ़ीगला भुवनेश्वर से ताकू नहीं प्रश्न कर स्वास्थ्य निर्देशक कहते जेहेतु लोक लोकर गतानुगतिक विशेष भाव में ना लोक मैंने घर अच्छा अनेक घर द्वार खोला हो पा जमिक रोचे तेणु ता गोटे कारण कितु यह कहते राजधानी बासिंदा बीएमसी कार्यक्रम केवल किसी वार्ड में सीमित एवं केवल आईवास करने लोक देखाणी केवल गणमाध्यम रही बीएमसी कर्मकर्ता बीएमसी जो मैंने स्टाफ अच्छा तेणु से मैंने केवल दिनिकिया गोटे सामान्य समय आसिक कम करके पलाती कितु बाकी अलग समय से मैंने काम करती ना प्रतिदिन जो रुटीन वर्क करते निहायती भाव में डेंगू नष्ट डेंगू मशा के प्रादुर्भाव बढ़ता ना कि एवं कथा जेहेतु बीएमसी रो टेस्टिंग ट्रैकिंग कथा कहु सर्विलांस कथा कहु यार भितर आक्टिव केस बर्तमान अच्छे 310 एवं बर्तमान सुधा 746 जन 48 जन सुस्थ होती गत 24 घंटे सचेतनता सफाई कार्यक्रम को व्यापक कर 11,564 घरे मोट 47,296 लोकों ठूँ तथ्य संग्रह कर 34,707 संभाव्य मशा वृद्धि स्थान को हटेबा सह 35,225 स्थान में मशार लाभ को नष्ट जहाँ भुवनेश्वर महानगर निगम सूचना कहछ।
ନିହାତି କିନ୍ତୁ ବିଏମ୍ସିର ଏହି ପ୍ରସ୍ତୁତି ଏବଂ ଏହି ଯେଉଁ କାର୍ଯ୍ୟାନ୍ୱୟନ ପଦ୍ଧତି ରହିଛି ତାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ବର୍ତ୍ତମାନ ଉଠିଛି ଏବଂ ଏବେଠାରୁ ଯଦି ପ୍ରତିକାର ବ୍ୟବସ୍ଥା କରାନଯିବ ତାହେଲେ ଆଗକୁ ପରିସ୍ଥିତି ଆହୁରି ଗମ୍ଭୀର ରୂପ ନେଇପାରେ ଏବଂ ସେ ନେଇକି ସମସ୍ତେ ସଚେତନ ସତର୍କ ରହିବାର ଆବଶ୍ୟକତା ରହିଛି ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ କରୋନା କାଳରେ ଟିକାର କକ୍ଟେଲକୁ ନେଇ ଚର୍ଚ୍ଚା ଟିକାର କକ୍ଟେଲ ଅର୍ଥାତ୍ ଟିକାର ମିଶ୍ରଣ ବା ମିକ୍ସ ଡୋଜ୍ ଆହୁରି ସରଳ ଭାଷାରେ କହିଲେ ଏକାଧିକ ଟିକାର ଡୋଜ୍କୁ ମିଶାଇ ଲୋକଙ୍କୁ ଦିଆଯିବା ଭାରତରେ ଲୋକଙ୍କୁ ଦିଆଯାଉଥିବା ଦୁଇଟି ପ୍ରମୁଖ ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ମିଶାଇ ମିକ୍ସ ଡୋଜ୍ ପ୍ରସ୍ତୁତ କରିବା ପ୍ରସଙ୍ଗ ଉଠିଥିବା ବେଳେ ଏବେ ଏହି କକ୍ଟେଲର ପରୀକ୍ଷାକୁ ମିଳିଛି ଅନୁମତି ମିକ୍ସ ଟିକାର ପରୀକ୍ଷାକୁ ଅନୁମତି ଦେଇଛି ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଜେନେରାଲ ଅଫ୍ ଇଣ୍ଡିଆ ଡିସିଜିଆଇ ଗତ ଜୁଲାଇ ମାସରେ ଗୋଟିଏ ସବ୍ଜେକ୍ଟ ଏକ୍ସପର୍ଟ କମିଟି କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିଶ୍ରଣକୁ ନେଇ ପରୀକ୍ଷା କରିବାକୁ ସୁପାରିଶ କରିଥିଲେ ଏବେ ଖବର ମିଳିଛି ଯେ ଡିସିଜିଆଇ ପକ୍ଷରୁ ଏହି ପରୀକ୍ଷା ପାଇଁ ଗ୍ରୀନ୍ ସିଗ୍ନାଲ୍ ମିଳିଛି ଏହା ପୂର୍ବରୁ ଦୁଇଟି ଭିନ୍ନ ଭିନ୍ନ ଟିକାର ମିଶ୍ରଣକୁ ନେଇ ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡିକାଲ୍ ରିସର୍ଚ୍ଚ ବା ଆଇସିଏମ୍ଆର୍ ଏକ ଗବେଷଣା କରିଥିଲା ଆଇସିଏମ୍ଆର୍ କହିଥିଲା ଯେ କରୋନା ଟିକା ମିଶ୍ରଣ ଫଳରେ ଉନ୍ନତ ସୁରକ୍ଷା ପରିଣାମ ମିଳିଛି ଏବେ ଡିସିଜିଆଇ ଟିକାର ମିଶ୍ରଣ ଉପରେ ଗବେଷଣା କରିବାକୁ ଅନୁମତି ଦେଇଛି ଖବର ଅନୁସାରେ ଏହି ପରୀକ୍ଷା ବେଲୁରର କ୍ରିଷ୍ଟିଆନ୍ ମେଡିକାଲ୍ କଲେଜରେ ହେବ ସେଣ୍ଟ୍ରାଲ୍ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ସିଡିଏସ୍ସିଓର ଏକ ସବ୍ଜେକ୍ଟ ଏକ୍ସପର୍ଟ କମିଟି ଗତ ଜୁଲାଇ 29 ତାରିଖରେ ଏହି ଗବେଷଣା କରିବାକୁ ସୁପାରିଶ କରିଥିଲେ କରୋନା ବିରୋଧରେ ଦୁଇଟି ଭିନ୍ନ ଭିନ୍ନ ଟିକାର ମିଶ୍ରଣର ବ୍ୟବହାର ନେଇ ଦୀର୍ଘ ସମୟ ଧରି ଆଲୋଚନା ହେଉଛି ଆଜି ବିଶ୍ୱ ହସ୍ତି ଦିବସ ହାତୀଙ୍କ ପାଇଁ ଗୋଟିଏ ଦିନ ହାତୀ କେତେ ସୁରକ୍ଷିତ ଓଡ଼ିଶାରେ ହାତୀଙ୍କ ସ୍ଥିତି କ'ଣ ହାତୀ ଦିବସ ଆସିଲେ ଆମ ମନରେ ଏ ପ୍ରଶ୍ନ ଆସେ ସୋସିଆଲ ମିଡିଆରୁ ଆରମ୍ଭ କରି ନେତାଙ୍କ ଭାଷଣବାଜିରେ ହାତୀ ସୁରକ୍ଷା ନାରା କିନ୍ତୁ କେତେ ସୁରକ୍ଷିତ ଆମ ହାତୀ ଗ୍ରୀନ୍ ରୁଟ୍ର ଅଭାବରୁ ହାତୀ ମୃତ୍ୟୁ ବଢ଼ୁଛି ଏବଂ 1979 ଗଣନା ଅନୁସାରେ ରାଜ୍ୟରେ ମୋଟ ହାତୀଙ୍କ ସଂଖ୍ୟା 2044 ଥିଲା 2017 ଗଣନାରେ ଏହି ସଂଖ୍ୟା 1976କୁ ଖସି ଆସିଥିଲା ଦୀର୍ଘ 10 ବର୍ଷ ହେବ ହାତୀ ସଂଖ୍ୟାରେ କୌଣସି ବୃଦ୍ଧି ପରିଲକ୍ଷିତ ହେଉନାହିଁ ସେପଟେ ହାତୀ ମଣିଷ ଲଢ଼େଇରେ ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିପାରି ନାହିଁ କିଛି ଅସାଧୁ ବନ କର୍ମଚାରୀ ଅଫିସର ଏବଂ ଜଙ୍ଗଲଦସ୍ୟୁଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ହାତୀ ଶିକାର ବି ବଢ଼ିବାରେ ଲାଗିଛି ଆଫଗାନିସ୍ତାନର ସିଂହଭାଗ ତାଲିବାନ ଅକ୍ତିଆର କରିନେବା ପରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଆଫଗାନ ସରକାରଙ୍କ ପାଇଁ ଅଡୁଆ ବଢ଼ୁଛି ଏବେ ଆଫଗାନ ସରକାରଙ୍କ କାର୍ଯ୍ୟକାରୀ ଅର୍ଥମନ୍ତ୍ରୀ ଇସ୍ତଫା ଦେବା ସହ ଦେଶ ଛାଡ଼ି ପଳାୟନ କରିଛନ୍ତି ସେପଟେ ଆମେରିକା ଏବଂ ନାଟୋ ସେନା ପ୍ରତ୍ୟାହାର ନିଷ୍ପଭିରେ ଅଟଳ ରହିଛି ବିଡେନ୍ ପ୍ରଶାସନ ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି ଯେ ୱାଶିଂଟନ୍ ଗତ 20 ବର୍ଷ ମଧ୍ୟରେ ଆଫଗାନିସ୍ତାନକୁ ସୁରକ୍ଷା ଯୋଗାଇବା ବାବଦରେ $1 ଟ୍ରିଲିୟନ୍ ଅଧିକ ଖର୍ଚ୍ଚ କରିସାରିଛି ତାଲିବାନ ସହ ସଂଘର୍ଷରେ ହଜାର ହଜାର ଆମେରିକା ସୈନିକ ବଳିଦାନ ବି ଦେଇଛନ୍ତି ଆସନ୍ତା September 11 ସୁଦ୍ଧା ବିଦେଶୀ ସେନା ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ହଟିଯିବାକୁ ଥିବାବେଳେ ଆମେରିକା ସରକାର ଆଫଗାନିସ୍ତାନ ଫୋର୍ସ ପାଇଁ ଏୟାର ସପୋର୍ଟ ଖାଦ୍ୟ ଯନ୍ତ୍ରପାତି ଏବଂ ଦରମା ପ୍ରଦାନ ଜାରି ରଖିଛି ହ୍ୱାଇଟ୍ ହାଉସ୍ରେ ଗଣମାଧ୍ୟମକୁ ବିଡେନ୍ କହିଛନ୍ତି ଯେ ଏବେ ଆଫଗାନିସ୍ତାନର ନେତାମାନଙ୍କୁ ଏକାଠି ହେବାକୁ ପଡ଼ିବ ସେନାବାହିନୀକୁ ଅଧିକ ସଶକ୍ତ କରିବା ସହ ସଂଖ୍ୟା ବଢ଼ାଇବାକୁ ହେବ ଦେଶର ସୁରକ୍ଷା ପାଇଁ ଆତଙ୍କବାଦୀଙ୍କ ସହ ଲଢ଼ିବାକୁ ହେବ ଆଜି ଲର୍ଡ଼ସ୍ରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଐତିହାସିକ ଲର୍ଡ଼ସ୍ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ କ୍ରିକେଟ୍ ପ୍ରେମୀଙ୍କ ଉତ୍ସାହ ମଧ୍ୟ 2 ଗୁଣ ବଢ଼ିଯାଇଛି କିନ୍ତୁ ଏହା ପୂର୍ବରୁ ଫ୍ୟାନ୍ଙ୍କୁ ଲାଗିଛି ବଡ଼ ଝଟକା କେବଳ ଭାରତ କିମ୍ବା ଇଂଲଣ୍ଡ ନୁହେଁ ଦୁଇଟି ଯାକ ଟିମ୍ ପାଇଁ ସମସ୍ୟା ଉପୁଜିପାରେ ନଟିଂହାମ୍ ପ୍ରଥମ ଟେଷ୍ଟରେ ଭାରତ ପାଖରେ ବିଜୟ ସୁଯୋଗ ରହିଥିଲା ହେଲେ ବର୍ଷା ଯୋଗୁଁ ଶେଷ ଦିନ ଖେଳ ବାତିଲ ହୋଇଯାଇଥିଲା ଲର୍ଡ଼ସ୍ରେ ପହଞ୍ଚି ଜୋରଦାର ଅଭ୍ୟାସ ଆରମ୍ଭ କରିଛି ଟିମ୍ ଇଣ୍ଡିଆ ବିରାଟ କୋହଲି ଟେନିସ୍ ବଲ୍ରେ ନେଟ୍ସ କରିଥିଲେ ଇଶାନ୍ତ ଶର୍ମା ଦ୍ୱିତୀୟ ଟେଷ୍ଟରେ ଖେଳିବାର ଯଥେଷ୍ଟ ସମ୍ଭାବନା ଅଛି ଆହତ ହୋଇଥିବା ଓପନର ମୟଙ୍କ ଅଗ୍ରୱାଲ ଫିଟ୍ ହୋଇସାରିଥିବାରୁ ସେ ଟିମ୍ରେ ସ୍ଥାନ ପାଇପାରନ୍ତି ଶାର୍ଦ୍ଦୁଲ ଠାକୁର ଆହତ ଯୋଗୁଁ ମଧ୍ୟ ଅନ୍ଫିଟ୍ ଅଛନ୍ତି ସେହିପରି ଇଂଲଣ୍ଡର ବୋଲର ଷ୍ଟୁଆର୍ଟ ବ୍ରାଡ୍ ଅଭ୍ୟାସ ବେଳେ ଆହତ ହୋଇଥିଲେ ଆଜି ବ୍ରାଡ୍ଙ୍କ ସ୍କାନ୍ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଖେଳିବେ କି ନାହିଁ ତା'ର ଫଇସଲା ହେବ ଯଦି ବ୍ରାଡ୍ ପ୍ଲେଇଂ ଇଲେଭେନ୍ରୁ ବାହାର ହୁଅନ୍ତି ତେବେ ତାଙ୍କ ସ୍ଥାନଟା ମାର୍କୁଡ୍ ନେବେ ଏବଂ ମାର୍କୁଡ୍ ଖେଳିବାର ସୁଯୋଗ ପାଇବେ ନେଟୱର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ୍ ଟିକା ମିଳୁ ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7